ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାନବକୋଣ୍ଡାରେ ଗତ ମଙ୍ଗଳବାର ପାରମ୍ପରିକ ଗଣପର୍ବ ବଡ଼ ଯାତ୍ରା ସମ୍ପନ୍ନ ହେଲା ପରେ ଗତକାଲି ବୁଧବାର ତିନି ଠାକୁରଙ୍କ ବିମାନ ନେଇ କାଲିମେଳା ଅଭିମୁଖେ ବାହାରିଥିଲେ ଓ ବାଟରେ ଏମ୍ଭି ନବେ ଗାଁ ନିକଟସ୍ଥ ଗୁବଲେର ନଦୀ କୂଳରେ ପୂଜା ହୋଇଥିଲା ତା'ପରେ ବୁଦୁଗୁଡ଼ାଠାରେ ପହଞ୍ଚି କିଛି ସମୟ ପୂଜା ପାଇବା ପରେ ସନ୍ଧ୍ୟା ସମୟରେ କାଲିମେଳା ଅଭିମୁଖେ ବାହାରି ରାତି କାଲିମେଳା ଏମ୍ଆଇ ବଡ଼ପୋଖରୀ ପରିସରରେ ଥିବା ଠାକୁରଙ୍କ ମଣ୍ଡପରେ ବିଶ୍ରାମ ନେଇଥିଲେ ଓ ଆଜି ସକାଳେ କାଲିମେଳାରେ ପୂଜା ଆରମ୍ଭ ହୋଇଛି ଏ ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ବହୁ ଦୂରଦୂରାନ୍ତରୁ ତଥା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଛତିଶଗଡ଼ର ଭକ୍ତଙ୍କ ଭିଡ଼ ଜମିଛି ଯେହେତୁ ଏହି ବଡ଼ଯାତ୍ରା ପ୍ରତି ଦୁଇ ବର୍ଷରେ ଥରେ ହୋଇଥାଏ ଓ ପୂର୍ବରୁ ଲୋକମାନଙ୍କର ବିଭିନ୍ନ ମନସ୍କାମନା ପୂର୍ଣ୍ଣ ହେବା ପରେ ଭକ୍ତମାନେ ଆସି ଆଜି ତିନି ଠାକୁରଙ୍କୁ ପ୍ରସାଦ ଚଢ଼ାଇଥାନ୍ତି ଯେ ବହୁ କାଳରୁ ଏହି ଠାକୁରମାନଙ୍କ ଉପରେ ଅଞ୍ଚଳର ଲୋକଙ୍କର ବିଶ୍ୱାସ ରହିଛି ଯେ ଯାହା ମାନସିକ କରିଥାନ୍ତି ତାହା ପୂର୍ଣ୍ଣ ହୋଇଥାଏ ଏହି ବିଶ୍ୱାସରେ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି ଆଜି କାଲିମେଳାରେ ପୂଜା ସମ୍ପନ୍ନ ହେଲା ପରେ ସନ୍ଧ୍ୟା ସାତଟା ସମୟରେ ଠାକୁରଙ୍କ ବିମାନ ନେଇ ପୂଜାରୀମାନେ ଜିଲ୍ଲା ମାଲକାନଗିରି ଅଭିମୁଖେ ବାହାରିବେ ବାଟରେ ରାତିରେ କାଙ୍ଗୁରକୋଣ୍ଡା ଗାଁରେ ପୂଜା ହେବ ତାପରେ ପୋଟେରୁ ଗାଁରେ ଶିଖପାଲ୍ଲୀ ଏଭଳି বাটসারা পূজাপ্রাই মালকানগি পঁচে সেখানে তিনদিন তথা আস্ত সাত তারিখ যায়ে বড় যাত্রা পালিত হব ব্যুরো রিপোর্ট টোয়েন্টি ফোর নিউজ ওড়িয়া